ଲଗାଣ ବର୍ଷାରେ ବେହାଲ ବ୍ରହ୍ମପୁର ସହର, ସହରର ବିଭିନ୍ନ ୱାର୍ଡ ସହ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି। ସହରର ଶାନ୍ତିନଗର, ଉମାନଗର, ଗାନ୍ଧୀନଗର, କୌତିକୀନଗର, ଗଜପତି ସମେତ ବିଭିନ୍ନ ଛକ ଓ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମିଛି। ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ସମ୍ପର୍କିତ ଅଧିକ ସୂଚନା ଦେବେ ବ୍ରହ୍ମପୁର ପ୍ରତିନିଧି ପୀତାମ୍ବର ନାହକ, ଆମ ସହିତ ଫୋନ୍ ଇନ୍ରେ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ଯାହା ଆମେ ସ୍କ୍ରିନ୍ରେ ଦୃଶ୍ୟ ଦେଖିପାରୁଛୁ, ଲଗାଣ ବର୍ଷାରେ ବ୍ରହ୍ମପୁର ସହର ବେହାଲ ହୋଇଯାଇଛି ଏବଂ ଗଳି କନ୍ଦିରେ ଯାହା ଆଣ୍ଠୁଏ ଲେଖାଏଁ ପାଣି ରହିଛି, ବର୍ତ୍ତମାନର ସ୍ଥିତି କିଭଳି ରହିଛି ଏବଂ ଜଳ ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି? ସ୍ୱପ୍ନ, ନିଶ୍ଚିତ ଭାବେ ଗତକାଲି ସକାଳ ଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ବର୍ଷା ହେଉଛି। ବିଶେଷ ଭାବେ ଗଞ୍ଜାମରେ ବର୍ଷାର ପ୍ରାଦୁର୍ଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି ଆଉ ସେ କ୍ଷେତ୍ରରେ ବ୍ରହ୍ମପୁର ସହରର ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଆଗରୁ ମଧ୍ୟ ଆମେ ବାରମ୍ବାର ଚିତ୍ର ଦେଖାଇଛୁ, ମୁକୁଳା ଡ୍ରେନେଜ୍ ଏବଂ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ, ପାଣି ନିଷ୍କାସନ ହୋଇପାରୁ ନାହିଁ, ଯାହାକୁ ନେଇକି ବର୍ତ୍ତମାନ ବ୍ରହ୍ମପୁର ସହରର ଏକାଧିକ ଅଞ୍ଚଳ, ହୁଏତ ଆମ ପାଖରେ ଖବର ଆସିନି, କିନ୍ତୁ ଏକାଧିକ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେଉଛି ଏବଂ ଘର ଭିତରେ ବର୍ତ୍ତମାନ ପାଣି ପ୍ରବେଶ କରୁଛି। ଏକାଧିକ ପରିବାର ମଧ୍ୟ ଜଳମଗ୍ନ ଭିତରେ ଅଛନ୍ତି, ଯେଉଁଭଳି ଭାବରେ ରାତି ମଧ୍ୟରାତିରେ ଘର ଭିତରକୁ ପାଣି ପ୍ରବେଶ କରିଛି। ଗଜପତି ନଗର କଥା କହିବା, କୌତିକ ନଗର କଥା କହିବା, ତଳିଆ ଅଞ୍ଚଳ ଗାନ୍ଧୀନଗରର ତଳିଆ ଅଞ୍ଚଳ କଥା କହିବା, ଏହିସବୁ ଅଞ୍ଚଳରେ ପାଣି ବର୍ତ୍ତମାନ ସମୟରେ ଆଣ୍ଠୁଏ ଲେଖାଏଁ ରାସ୍ତା ଉପରେ ରହିଛି ଏବଂ ଘର ଭିତରକୁ ସମ୍ପୂର୍ଣ୍ଣ ଭାବେ ପାଣି ପ୍ରବେଶ କରିଛି। ଆଉ ବିଶେଷ ଭାବେ ନ୍ୟୁ ସ୍କୁଲ ଛକରୁ ସାନିଟାଇଜ୍ ଛକ ମଧ୍ୟରେ ଥିବା ମୁଖ୍ୟ ରାସ୍ତାରେ ମଧ୍ୟ ଆଣ୍ଠୁଏ ଲେଖାଏଁ ପାଣି ରହିଛି, ଯେଉଁଭଳି ଭାବରେ ଛୋଟ ଛୋଟ ଗାଡି ଯିବା ପାଇଁ ମଧ୍ୟ ବଡ ଅସୁବିଧା ହେଉଛି। ଯେମିତିକି ହୁଏତ ଯେ ବିଏମ୍ସି କର୍ତ୍ତୃପକ୍ଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଯେ କେମିତି ପାଣି ନିଷ୍କାସନ ହୋଇପାରିବ, କିନ୍ତୁ ପାଣି ନିଷ୍କାସନ ବର୍ତ୍ତମାନ ସମ୍ଭବପର ନୁହଁ। ଯଦିଓ ଆଗରୁ ବିଏମ୍ସି ର ଚେତା ପଶିଥାନ୍ତା ତେବେ ପାଣି ନିଷ୍କାସନ ହୋଇପାରିଥାନ୍ତା, କିନ୍ତୁ ଲୋକମାନେ ବେଶ ଅସନ୍ତୋଷ ଜାହିର କରୁଛନ୍ତି। ତ ନିଶ୍ଚିତ ଭାବେ ଆପଣ ବ୍ରହ୍ମପୁରର ଚିତ୍ର ଦେଖିପାରୁଛନ୍ତି, ଲୋକମାନେ ମଧ୍ୟ ବେଶ ଅସନ୍ତୋଷ ପ୍ରକାଶ କରୁଛନ୍ତି, କାହିଁକି ନା ଲଗାଣ ବର୍ଷା ଯୋଗୁଁ ବ୍ରହ୍ମପୁର ସହର ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି ଏବଂ ଏ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ ବ୍ରହ୍ମପୁର ପ୍ରତିନିଧି ପୀତାମ୍ବର ନାହକ, ଆମ ସହିତ ଯୋଡ଼ି ହୋଇଥିଲେ। ଧନ୍ୟବାଦ ପୀତାମ୍ବର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।